ଡିଡି ଟେକ୍ସଟାଇଲ୍ ଗୋଦାମ ଉପରେ ଜିଏସ୍ଟି ଚଢ଼ାଉ। କଟକ ସମେତ ସହରର ବିଭିନ୍ନ ସ୍ଥାନରେ ଥିବା ଗୋଦାମ ଦୋକାନ ଉପରେ ଚଢ଼ାଉ। ନଅଟି ସ୍ଥାନରେ ଚଢ଼ାଉ କରୁଛି ଜିଏସ୍ଟିର ନଅଟି ଟିମ୍। ତେବେ ଡିଡି ଟେକ୍ସଟାଇଲ୍ ଗୋଦାମ ଉପରେ ଜିଏସ୍ଟି ଚଢ଼ାଉ ଚାଲିଛି। କଟକ ସମେତ ସହରର ବିଭିନ୍ନ ସ୍ଥାନରେ ଥିବା ଗୋଦାମ ଏବଂ ଦୋକାନ ଉପରେ ଚଢ଼ାଉ ହେଉଛି। ନଅଟି ସ୍ଥାନରେ ଚଢ଼ାଉ କରୁଛି ଜିଏସ୍ଟିର ନଅଟି ଟିମ୍।